ମଜା ସୁରେ ସେନେ ଖାଇବା ଲାଗି ଡବଡ଼ି ଗଲୁ, କିନ୍ତୁ ଯୋଉ ଖରା ପଡ଼ିଗଲା, ବହୁତ କଷ୍ଟରେ ଆମେ ଆଣିଥିଲୁ, କିନ୍ତୁ ପଡ଼ିଗଲା ପିଲା ଅମ୍ବିକା କେମିତି ଟେଷ୍ଟ ଲାଗୁଛି ମତେ ଟିକେ କହିଲ। ବଢ଼ିଆ ଭାଇ ମାନେ ଦେଖିପାରୁଥିବ ସିଡ଼ିଟା ଗଛ ଉପରକୁ ନାଇଁ ପହଞ୍ଚିଲା, ତ ସେଥିପାଇଁ ଆମେ ପଳସା ଗଛରେ ଲଗେଇକି ଉଠିବୁ। ତାଳ କେମିତି ପଡ଼ିଛି, ସବୁ ବୁଢ଼ା ହେଇଯାଇଛି ସବୁ ତାଳ। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ମୋ ନ୍ୟୁ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ତାଳ ସଜ ଖାଇ ଆମ ଗାଁକୁ ପିଲାମାନେ ସବୁ ମିଶିକି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ତାଳ ସଜ ଖାଉଛୁ ସବୁ ଦେଖେଇବି। ବହୁତ ଜୋରରେ ଖରା ବି ହେଉଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଫାଇନାଲ ଆସି ଗଛ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବ କେଡ଼େ ଗଛ, ତାଳ ଗଛ। ବର୍ତ୍ତମାନ ଏହାକୁ ସିଡ଼ି ଲଗେଇକି ପୁରା କଟାଯିବ, ପୁରା ମୁଣ୍ଡି ଦିଆଯିବ, ଆଉ ଖାଯିବ। ଯେଉଁ ଖରା କାଟୁଛି ବି କିରା କହିବି। ଭାଇମାନେ ଦେଖିପାରୁଥିବ ସିଡ଼ିଟା ଗଛ ଉପରକୁ ନାଇଁ ପହଞ୍ଚିଲା, ତ ସେଥିପାଇଁ ଆମେ ପଳସା ଗଛରେ ଲଗେଇକି ଉଠିବୁ। ବହୁତ ଦୂରତା ଅଛି ସେଥିପାଇଁ ମେସିନ୍ଟା ବହୁତ ଛୋଟ ଥିବାରୁ ପୁରା ପଳସା ଗଛରେ ସପୋର୍ଟିଂ ଦିଆହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବ ତାଳ କେମିତି ପଡ଼ିଛି, ସବୁ ବୁଢ଼ା ହେଇଯାଇଛି ସବୁ ତାଳ। ତ ଆଜି ଆମେ ଉଠିକି ଗଛକୁ ପୁରା ବହୁତ ଲସ୍ ହେଇଗଲା ଆଜି ଆମ ନା। ବୁଢ଼ା ତାଳ ସଜ ଖାଉଛ କେମିତି, ବୁଢ଼ା ତାଳ ସଜ ତାଳଟା ଭଲ କଅଁଳି ଆଇଛି, ବାଟ ଟିକେ ଚିରାଙ୍ଗି ହେଇଯାଇଛି ନା, ତାଳ ଟିକେ ହାର୍ଡ ହେଇଯାଇଛି। ଫ୍ରେଣ୍ଡସ୍, ଆଜି ଆମର ପିଲାମାନଙ୍କର ତାଳ ସଜ ଖାଇବାର ବହୁତ ଆଶା ଥିଲା, କିନ୍ତୁ ଆଶା ଆମର ଆଶାରେ ହିଁ ରହିଗଲା। ବହୁତ କଷ୍ଟ କରିକି ଆମେ ନିଶୁଣି ବୋହିକି ଆସିଥିଲୁ ସବୁ ପିଲାମାନେ ତାଳ ସଜ ଖାଇବା ପାଇଁ, କିନ୍ତୁ ତାଳ ସଜ ଗଛକୁ ଉଠିଲୁ ମଧ୍ୟ କାଟିଲୁ, କିନ୍ତୁ ସବୁ ବୁଢ଼ା ତାଳ ସଜ ମିଳିଲା। ତ ବହୁତ ଦୁଃଖ ମନୋଭାବ କରିଛନ୍ତି ପିଲାମାନେ ଆମ ସବୁ, କିନ୍ତୁ ଯେମିତି ହେଲେ ବି ଆଜି ଖାଇବୁ ବୋଲି ଚେଷ୍ଟା କରିଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯେମିତି ହେଲେ ବି ଆମେ ଯେଉଁ ଗଛରେ ବି ଖାଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କରିଦେବ ପଡ଼ିଗଲା ବହୁତ କଷ୍ଟରେ ଆମେ ଆଣିଥିଲୁ କିନ୍ତୁ ପଡ଼ିଗଲା ଆମେ ପିଲା ପୁଛିକିନା ଖାଇଦେଲେ ଫ୍ରେଣ୍ଡସ୍ ବହୁତ କଷ୍ଟ କରିଦେଲା ବୋଲି ପଡ଼ିଗଲା ବୋଲି କିନ୍ତୁ ପୁଛିକିନା ଖାଇଦେଲା ଏଇଭଳିଆ ପିଲା ଦରକାର ନହେଲେ ଆମ ଦେଶ ଉନ୍ନତିକୁ ଯିବ ନାହିଁ ତାର ସହ ଯେଉଁ ମଜା ସୁରେ ସେନେ ଖାଇବା ଲାଗି ଡବଡ଼ି ଗଲୁ କିନ୍ତୁ ଯେଉଁ ଖରା ଯେଉଁ କଷ୍ଟ କ'ଣ କହିବି ପ୍ରାୟ 41 degrees ଖରାରେ କେମିତି କ'ଣ ବୁଝି ନେଉଛି ଦେଖିବାର ବହୁତ କାଳି ଲାଗୁଛି ତ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ କମେଣ୍ଟ କରିବ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଜୟ ଯବାନ ଜୟ କିଷାନ।